ଯେତେବେଳେ ଆପଣ ବ୍ୟାଙ୍କରେ ଖାତା ଖୋଲୁଛନ୍ତି ସେତେବେଳେ ବ୍ୟାଙ୍କ ଆପଣଙ୍କୁ କେୱାଇସି କରିବା ପାଇଁ କହିଥାଏ। କେୱାଇସିର ସମ୍ପୂର୍ଣ୍ଣ ନାମ ହେଉଛି ନୋ ୟର କଷ୍ଟମର, ମାନେ ନିଜ ଗ୍ରାହକକୁ ଚିହ୍ନିବା। ଯଦି ଆମକୁ ବ୍ୟାଙ୍କ ଲକରରେ ବା ଅନଲାଇନ୍ରେ ମ୍ୟୁଚୁଆଲ ଫଣ୍ଡ କିଣିବାକୁ ପଡ଼ିଥାଏ ସେତେବେଳେ ବ୍ୟାଙ୍କ କିମ୍ବା କମ୍ପାନୀ ଆପଣଙ୍କୁ କେୱାଇସି କରିବା ପାଇଁ କହିଥାଏ। ଏଥିପାଇଁ ଆପଣଙ୍କୁ ନିଜର କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିଥାଏ, ଯେମିତିକି ଆପଣ ଗୋଟିଏ ସିମ୍ କାର୍ଡ଼ କିଣିଲେ ମଧ୍ୟ ଆପଣଙ୍କୁ ନିଜର ଆଧାର କାର୍ଡ଼କୁ ଭେରିଫାଏ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆପଣ ଜାଣନ୍ତୁ କେୱାଇସିରେ ଆପଣଙ୍କୁ କେଉଁ କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିଥାଏ। କେୱାଇସି ଡକ୍ୟୁମେଣ୍ଟ ଭିତରେ ଆପଣଙ୍କୁ ତିନିଟା ଡକ୍ୟୁମେଣ୍ଟ ଦରକାର ପଡ଼ିଥାଏ, ଯଥା ଗୋଟେ ହେଉଛି ଆଇଡେଣ୍ଟି ପ୍ରୁଫ୍, ଦୁଇ ନମ୍ବର ଆସିବ ଆଡ୍ରେସ୍ ପ୍ରୁଫ୍, ଆଉ ତିନି ନମ୍ବର ଆସିବ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍। ଆଇଡେଣ୍ଟି ପ୍ରୁଫ୍ ଓ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କୁ ନିଜର ଭୋଟ୍ କାର୍ଡ଼, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆଉ ପାନ୍ କାର୍ଡ଼ ଦେବାକୁ ପଡ଼ିଥାଏ। ପାନ୍ କାର୍ଡ଼ରେ ଆପଣଙ୍କ ଠିକଣା ଲେଖା ନଥାଏ, ଏଥିପାଇଁ ଏହାକୁ କେବଳ ଆଇଡେଣ୍ଟି ପ୍ରୁଫ୍ରେ ନିଆଯାଏ, କିନ୍ତୁ ବାକି ଡକ୍ୟୁମେଣ୍ଟରେ ଆପଣଙ୍କର ଆଡ୍ରେସ୍କୁ ଭେରିଫାଇ କରାଯାଇଥାଏ। ବ୍ୟାଙ୍କ ଯେତେବେଳେ ଆପଣଙ୍କୁ କେୱାଇସି ମାଗିଥାଏ ଆପଣ ତୁରନ୍ତ ଏହାକୁ ଦେଇଦେବାଟା ଉଚିତ। ଯଦି ଏହା ଆପଣ ନ କରନ୍ତି ବ୍ୟାଙ୍କ ଚାହିଁଲେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇପାରନ୍ତି। ତେଣୁ କେୱାଇସି ଦେଇ ଆପଣ ବ୍ୟାଙ୍କର ଜଣେ ପ୍ରକୃତ ଗ୍ରାହକ ବୋଲି ନିଜର ପରିଚୟ ଦେଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କର ପସନ୍ଦ ଲାଗିଛି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି।